ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ଗୋଟେ ବିଲ ରାସ୍ତାରେ ଆମେ ଅଛୁ। ଏଇ ଭିଡ଼ିଓଟା ଆସିବା ହୁଏତ ଲେଟ୍ ହେଇପାରେ, କାରଣ ଆମେ ଯେଉଁଦିନ ଯାଇଥିଲୁ ସେଦିନ ଥିଲା ଆମର ଚୈତ୍ର ପୂର୍ଣ୍ଣିମା ଆଉ ଆମେ ବାଲେଶ୍ୱର ଯାଇଥିଲୁ। ଆଉ ଏଠିକି ଆସିବାର ରିଜିନ୍ ଗୋଟେ ଥିଲା, ଯେଉଁଟାକି ପର୍ସନାଲି କହିବାକୁ ଗଲେ ଗୋଟେ ବିଶ୍ୱାସ, କାରଣ ବିନା ବିଶ୍ୱାସରେ ଯେକୌଣସି କାମ କରିହୁଏନି। ତ ଯେହେତୁ ମୁଁ ଜାଣିଥିଲି ଏ ବିଷୟରେ, କିଛି ଟିକେ ଶୁଣିଥିଲି, ତ ସେଇ ବିଶ୍ୱାସର ସହିତ ଏଇ ଜାଗାକୁ ମୁଁ ଆସିଛି। ଆଉ ପ୍ରଥମ ଥର କରି ମୋର ଏକ୍ସପିରିଏନ୍ସ ହେବ। ଜାଣିନି କ'ଣ କେମିତି ଏଠି ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଫାର୍ଷ୍ଟ ହେଉଛି, ଆମେ ବାଲେଶ୍ୱର ଗୋଟେ ଗାଁକୁ ଯାଇଥିଲୁ, ଯେଉଁ ଗାଁ କି ମୋର ବଡ଼ ଭାଇ, ମୋର ବଡ଼ ଭାଇ ନୁହେଁ, ଆକ୍ଚୁଆଲି ମୋର ଭାଇ ବୋହୂ ତାଙ୍କରି ମାମୁଁ ଘରକୁ ଯାଇଥିଲେ। ଆଉ ସେଇ ଜାଗାରେ ଆମେ ପୂଜା ପାଇଁ ଯାଇଥିଲେ, ଯେଉଁଟାକି ମୁଁ ତ କେବଳ ଶୁଣିଥିଲି, ଦେଖିଥିଲି ଟିଭିରେ, କିନ୍ତୁ ଏକ୍ସପିରିଏନ୍ସ କେବେ ପର୍ସନାଲି ହେଇନଥିଲା। ତ ଆଜି ସେସବୁ ଜିନିଷ ମୁଁ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି। ଆଉ ଯେଉଁଟାକି ଏଇଟା 2 ଦିନ ରହିବ। ଆଜି ତ ସକାଳେ ଆମେ ଯାଇକି ଏଠି ପହଞ୍ଚିଲେ। 2 ଦିନ ଏକ୍ସପିରିଏନ୍ସ ରହିବ, ଆଜିର ପୁଣି କାଲିର। ମୁଁ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ ଆଉ ଆପଣ ନିଜେ ବି ଫିଲ୍ କରିପାରିବେ ଯେ ଆକ୍ଚୁଆଲି ଏସବୁ ଜିନିଷ ଏବେ ବି ହେଉଛି। କେଉଁଠି ନା କେଉଁଠି ହେଉଥିବ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଦେଖିନଥିଲି, ତ ସେଇଥିପାଇଁ ଭାବିଲି ସେୟାର କରିବା ପାଇଁ। ତ ଏବେ ବି ଭଗବାନଙ୍କ ବିଶ୍ୱାସ, ଆସ୍ଥା, ଭଗବାନଙ୍କ ଉପସ୍ଥିତି, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ କେମିତି ରହିବ, କେମିତି ମାଆଙ୍କ ଆଶୀର୍ବାଦ ପାଇ ସମସ୍ତେ ଉନ୍ନତି କରିବେ, ଭଲରେ ରହିବେ, ସ୍ୱାସ୍ଥ୍ୟ ଜୀବନ ସିଏ, ସୁସ୍ଥ ଜୀବନ ସିଏ, ସୁସ୍ଥ ଜୀବନ ସେ ଇଏ କରିପାରିବେ। ଯାହା ବି ହଉ, ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ ଯେ ଆପଣମାନଙ୍କ ଗାଁରେ କିମ୍ବା ଆପଣଙ୍କ ଆଖପାଖ ଅଞ୍ଚଳରେ ଏସବୁ ଜିନିଷ ହେଉଛି କି। ଆଉ ଯଦି ହେଉଥିବ ତ ମୋତେ ଜଣେଇଲେ ମୁଁ ଚେଷ୍ଟା କରିବି ଯେ ମୋ ଆଡ଼ୁଆ ମୁଁ କେମିତି ସେ ଜାଗାରେ ପହଞ୍ଚି ପାରିବି, କାରଣ ମୋତେ ତ ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ ଦେଖିବା। ମନ ଭିତରେ ଟିକେ ଭୟ ବି ରୁହେ, କିନ୍ତୁ ଭୟ ପରେ ବି ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି ବିଶ୍ୱାସ। ଆଉ ବିଶ୍ୱାସକୁ ନେଇକି ଦୁନିଆ ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କାରଣ ମୁଁ ଯଦି ସବୁ ଜିନିଷ ସେୟାର କରିବି ତ ବହୁତ ଲମ୍ବା ହେଇଯିବ, ଆପଣମାନେ ମଧ୍ୟ ଶୁଣିକି ବୋରିଂ ହେବେ। ତ ତାଠୁ ଭଲ ମୁଁ ଚେଷ୍ଟା କରିବି ଯେତିକି ସମ୍ଭବ ଆପଣଙ୍କର ଧୈର୍ଯ୍ୟ ମୁତାବକ ଆପଣ ଭିଡ଼ିଓଟାକୁ ଦେଖିପାରିବେ। ଆଉ କିଛି ବେଶୀ ନହେଲେ ବି କିଛି କିଛି ଆପଣ ବୁଝିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ଭଲ ଲାଗିବ। ତ ଆପଣଙ୍କ କମେଣ୍ଟକୁ ମଧ୍ୟ ମୁଁ ଅପେକ୍ଷାରେ ରହିଲି। ତ thank you ସମସ୍ତଙ୍କୁ, thank you all.